ବିବାହ ବିଚ୍ଛେଦ ମଧ୍ୟରେ ସୋହେବ ସାନିଆଙ୍କ ବଡ଼ ଘୋଷଣା। ଭାରତୀୟ ଟେନିସ୍ ଖେଳାଳି ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟର ସୋହେବ ମଲ୍ଲିକ କ୍ରୀଡ଼ା ଜଗତରେ ବେଶ୍ ପରିଚିତ। ନିକଟରେ ଖବର ଦୁହିଁଙ୍କ ବିବାହ ବିଚ୍ଛେଦ ଖବର ଚର୍ଚ୍ଚାରେ ରହିଛି। ସେମାନଙ୍କ ଛାଡ଼ପତ୍ର ଖବର ଇଣ୍ଟରନେଟ୍ରେ ବେଶ୍ ଭାବରେ ଭାଇରାଲ ହୋଇଛି। ବର୍ତ୍ତମାନ ଏପରି ସୂଚନା ବାହାରକୁ ଆସୁଛି ଯେ ସେମାନଙ୍କର ନୂତନ ସୋଦି ମିର୍ଜା ମଲ୍ଲିକ ଶୋ ରିଲିଜ୍ ହେବ। ମିର୍ଜା ମଲ୍ଲିକ ଶୋର ପୋଷ୍ଟର ଉର୍ଦ୍ଦୁ ଫିଲ୍ମ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ଏହି ପୋଷ୍ଟରରେ ସାନିଆ ଏବଂ ସୋହେବ କାଠି ନଜର ଆସିଛନ୍ତି। ପୋଷ୍ଟର କ୍ୟାପସନରେ ଏହା ଲେଖାଯାଇଛି, ମିର୍ଜା ମଲ୍ଲିକ ଶୋ ଖୁବ୍ ଶୀଘ୍ର ଉର୍ଦ୍ଦୁ ଲିଙ୍କ୍ସରେ ମୁକ୍ତିଲାଭ କରିବାକୁ ଯାଉଛି। ମାର୍ଚ୍ଚ 2022ରେ ସୋହେବ ଦ ମିର୍ଜା ମଲ୍ଲିକ ଶୋ ଘୋଷଣା କରିଥିଲେ। ଉର୍ଦ୍ଦୁ ଫିଲ୍ମସକୁ ଟ୍ୟାଗ୍ କରି ସେ କହିଥିଲେ ଯେ ସେ ଏବଂ ସାନିଆ ମିର୍ଜା ଉର୍ଦ୍ଦୁ ଫିଲ୍ମସରେ ଦ ମିର୍ଜା ମଲ୍ଲିକ ଶୋ ଆଣୁଛନ୍ତି। ବର୍ତ୍ତମାନ ତାଙ୍କର ନୂତନ ଶୋର ଖବର ସହିତ ଯେଉଁଠାରେ କିଛି ଲୋକ ମନ୍ତବ୍ୟ ବିଭାଗରେ ନିଜର ଖୁସି ବ୍ୟକ୍ତ କରୁଛନ୍ତି, ଏଥିସହିତ କେହି ସେମାନଙ୍କ ଛାଡ଼ପତ୍ର ଗୁଜବକୁ ଏକ ପ୍ରଚାର ପ୍ରସାରଣ ବୋଲି କହିଛନ୍ତି। ରଖୁଛି କି ସୋହେବ ଏବଂ ସାନିଆ ଏପ୍ରିଲ 2010ରେ ପରସ୍ପରର ହାତ ଧରିଥିଲେ।